ସାର୍ ନମସ୍କାର, ମୁଁ ରଞ୍ଜିତା ରାଣୀ ମହାନ୍ତ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାଉଁରୀଗଡ଼ା, ଡିଷ୍ଟ୍ରିକ୍ଟ କେନ୍ଦୁଝର, ଷ୍ଟେଟ୍ ଓଡ଼ିଶା ର ନବମ ଶ୍ରେଣୀର ଛାତ୍ରୀ। ମୋର ବିଜ୍ଞାନ ପ୍ରକଳ୍ପଟିର ନାମ ହେଉଛି ଟିଚର୍ ଫ୍ରେଣ୍ଡଲି ସ୍ମାର୍ଟ ଡଷ୍ଟର। ଏହା ହେଲ୍ଥ ଆଣ୍ଡ କ୍ଲିନେସ୍ ଆଣ୍ଡ ହେଲ୍ଥ ସବ୍ଥିଙ୍ଗର ଅନ୍ତର୍ଗତ। ଏହି ପ୍ରକଳ୍ପ ଗାଇଡ଼ ଶିକ୍ଷକ ଶ୍ରୀଯୁକ୍ତ ସୁଦେଶ କୁମାର ସାହୁଙ୍କ ମାର୍ଗଦର୍ଶନରେ ମୁଁ ନିର୍ମାଣ ଏମ୍ସ ଆଣ୍ଡ ଅବଜେକ୍ଟିଭ ଅଫ୍ ଦିସ୍ ପ୍ରୋଜେକ୍ଟ। ଶ୍ରେଣୀଗୃହ ଶିକ୍ଷାଦାନରେ ବ୍ଲାକବୋର୍ଡ ଏବଂ ଚକ୍ର ଭୂମିକା ଅପରିହାର୍ଯ୍ୟ। ଚକ୍ ଦ୍ୱାରା ବ୍ଲାକବୋର୍ଡ ଉପରେ ଲେଖି ଶିକ୍ଷକ ନିଜର ଆଇଡ଼ିଆ, ନୂତନ ତଥ୍ୟ, ବିଭିନ୍ନ ପ୍ରକାର ପ୍ରଶ୍ନ ସମାଧାନ କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ସବୁଠାରୁ ସହଜ, ସୁଲଭ ଏବଂ ଶିକ୍ଷଣ ଉପକରଣ ଭାବରେ ବ୍ୟବହାର କରାଯାଉଛି। କେତେକ ପ୍ରାଇଭେଟ୍, ପବ୍ଲିକ୍ ସ୍କୁଲ ଏବଂ ଉଚ୍ଚତର ଶିକ୍ଷା ଅନୁଷ୍ଠାନରେ ଯେଉଁଠାରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ସବୁ ପ୍ରକାର ଆଧୁନିକ ସୁବିଧା ରହିଛି, ସେଠାରେ ହ୍ୱାଇଟ୍ ବୋର୍ଡ ଏବଂ ମାର୍କର ପେନ୍ ଲେଖିବାରେ ବ୍ୟବହାର କରୁଛନ୍ତି। କିନ୍ତୁ ଅଧିକାଂଶ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ସରକାରୀ ବିଦ୍ୟାଳୟ ମାନଙ୍କରେ ଅଧିକ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଥାଇ ମଧ୍ୟ ଗୋଟିଏ ବଡ଼ ଶ୍ରେଣୀଗୃହ ଆଧୁନିକ ସୁବିଧା ନଥାଇ ବସୁଛନ୍ତି। ସେଠାରେ ହ୍ୱାଇଟ୍ ବୋର୍ଡ ଏବଂ ମାର୍କର ପେନ୍ ବ୍ୟବହାର କଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଦେଖାଯିବ ନାହିଁ, ତେଣୁକରି ସେଠାରେ ବ୍ଲାକବୋର୍ଡ ଏବଂ ଚକ୍ ବ୍ୟବହାର କରାଯାଉଛି। ଦେଖାଯାଉଛି ଯେ ବ୍ଲାକବୋର୍ଡକୁ ସଫା କରିବା ସମୟରେ ଚକ୍ ଗୁଣ୍ଡ ଗୁଡ଼ିକ ବ୍ଲାକବୋର୍ଡର ନିକଟରେ ପଡ଼ୁଛି। ଡଷ୍ଟର୍କୁ ଟେବୁଲ ଉପରେ ରଖିବା ଦ୍ୱାରା ଟେବୁଲରେ ଥିବା ନୋଟବୁକ୍, ଟେକ୍ସଟ ବୁକ୍, ବ୍ୟବହୃତ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଗୁଡ଼ିକରେ ମଧ୍ୟ ଚକ୍ ଗୁଣ୍ଡ ପଡ଼ି ଅପରିଷ୍କାର ହୋଇଯାଉଛି। ଶିକ୍ଷକଙ୍କ ହାତରେ ଲାଗିଥିବା ଚକ୍ ଗୁଣ୍ଡ ଗୁଡ଼ିକ ତାଙ୍କ ପ୍ୟାଣ୍ଟ ସାର୍ଟ ମୁହଁ ଇତ୍ୟାଦିରେ ଲାଗିଯାଉଛି। ଭବନରେ ଚକ୍ ଗୁଣ୍ଡ ଗୁଡ଼ିକ ଉଡ଼ି ଶିକ୍ଷକ ତଥା ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରୁଛି। କ୍ଲାସରୁମରେ ଫ୍ୟାନ୍ ବୁଲୁଥିଲେ ଏହା ଅଧିକ ସମସ୍ୟା ସୃଷ୍ଟି କରୁଛି, ବାଧ୍ୟ ହୋଇ ଫ୍ୟାନ୍ ବନ୍ଦ କରିବା ପାଇଁ ପଡ଼ୁଛି। ଡଷ୍ଟ ଏଲର୍ଜି ଥିଲେ ଏହା ଅଧିକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି, ଯଥା ଚର୍ମ ରୋଗ, ଚକ୍ଷୁ ରୋଗ, ଶ୍ୱାସ ରୋଗ ଇତ୍ୟାଦି ସବୁ ରୋଗ ହେଉଛି। ତେଣୁକରି ମୁଁ ଏକ ଟିଚର୍ ଫ୍ରେଣ୍ଡଲି ସ୍ମାର୍ଟ ଡଷ୍ଟର ତିଆରି କରିଛି। ଆଶା କରୁଛି ଏହା ସମସ୍ତ ଶିକ୍ଷକ ସମାଜ ଏବଂ ଛାତ୍ରଛାତ୍ରୀ ସମାଜ ଦ୍ୱାରା ଆହୃତ ହେବ। ଏହି ପ୍ରକଳ୍ପଟିରେ ନିହିତ ଥିବା ବୈଜ୍ଞାନିକ ନିୟମ ବା ତଥ୍ୟ ଫୁଲ୍ ଇନଭଲ୍ଭ ଇନ୍ ଦିସ୍ ପ୍ରୋଜେକ୍ଟ। ଏହି ପ୍ରକଳ୍ପରେ ଘୁରୁଥିବା ରାଉଣ୍ଡ ଡଷ୍ଟର ଦ୍ୱାରା ବ୍ଲାକବୋର୍ଡରେ ଚକ୍ ଦ୍ୱାରା ଲେଖାଯାଇଥିବା ତଥ୍ୟ ସହଜରେ ଲିଭାଯାଇପାରୁଛି। ବାୟୁର ବିଯୁକ୍ତ ଚାପ ବା ନେଗେଟିଭ ଏୟାର ପ୍ରେସର ଚକ୍ ଡଷ୍ଟରର ଶୋଷଣ ଓ ସଂଗୃହିତ ଚକ୍ ଡଷ୍ଟରର ରିସାଇକ୍ଲିଂ ସଂକ୍ଷେପରେ ଚକ୍ ଡଷ୍ଟରର ଇଜିଲି ସର୍କିଂ ଆଣ୍ଡ ରିସାଇକ୍ଲିଂ କରାଯାଇପାରୁଛି। ଏକ ଗୋଲାକାର ରାଉଣ୍ଡ ଡଷ୍ଟର ଅଛି ଏବଂ ଏଠି ଗୋଟେ 12 volt ଡିସି ମୋଟର ଲାଗିଛି ଏବଂ ଏଠାରେ 12 volt ସକଟରେ ଗୋଟିଏ 12 volt ଡିସି ମୋଟର ଲାଗିଛି ଏବଂ ଗୋଟିଏ ସୌରଚାଳିତ ବ୍ୟାଟେରୀ ଅଛି। 12 volt ସୌରଚାଳିତ ବ୍ୟାଟେରୀ ଲାଗିଛି। 2-4 କ୍ଲାମ୍ପ ଅଛି। ହେଲା ଡଷ୍ଟ କଲେକ୍ସନ ପାତ୍ର ଅଛି। ଚକ୍ ଷ୍ଟାଣ୍ଡ ଅଛି ଏବଂ ଗୋଟିଏ ଫ୍ଲେକ୍ସିବୁଲ 1 meter ଫ୍ଲେକ୍ସିବୁଲ ପାଇପ୍ ଏବଂ 4 meter ବିଦ୍ୟୁତ ତାର ଅଛି। ବ୍ଲକ ଡାଇଗ୍ରାମରେ ଦର୍ଶାଯାଇଥିବା ଚିତ୍ର ଅନୁସାରେ ଉପକରଣ ଗୁଡ଼ିକୁ ସଂଯୁକ୍ତ କରାଯାଇଛି। ଏଠାରେ ଏକ ଟୁଏଲ୍ଭ ଭୋଲ୍ଟ ଡିସି ମୋଟରରେ ଗୋଲାକାର ଡଷ୍ଟର ସଂଯୁକ୍ତ କରାଯାଇଛି। କାଠ ବାକ୍ସ ମଧ୍ୟରେ ଏକ 12 volt ଡିସି ମୋଟରକୁ ଲଗାଯାଇଛି ଯେପରି ଏହା ସହଜରେ ବ୍ୟବହାର କରାଯାଇପାରିବ। ଏକ 12 volt ଡିସି ମୋଟର ସହ ରାଉଣ୍ଡ ଡଷ୍ଟରକୁ ସଂଯୁକ୍ତ କରାଯାଇଛି ଯେପରି ଏହା ସହଜରେ ବ୍ୟବହାର କରାଯାଇପାରିବ। ଏକ ଫ୍ଲେକ୍ସିବୁଲ ପାଇପ୍କୁ ଡଷ୍ଟରର ତଳ ଅଂଶରେ ଲଗାଯାଇଛି ଡଷ୍ଟରର ତଳ ଅଂଶରେ ଲଗାଯାଇଛି
ब्लैकबोर्ड रो तळ अंश रे लागितिबा सकर सह सकर सहित मधे संयुक्त करा दै छी एबे रखि दे देखो सर को फैन लगा दै छी कइ सर मोर सर एक फैन लगा दै छी डस्टर एवं सकर रे लागितिबा मोटर को एक स्विच द्वारा नियंत्रित करा दै एक स्विच द्वारा नियंत्रित करा दै छी जे तो ব্যাটারি কিংবা স্বল্প বিদ্যুৎ ব্যাটারি বিদ্যুৎ চলা যাইপার ব্ল্যাকবোর্ড কু সফা করা সময় ব্ল্যাকবোর্ড কু সফা করা সময় ডস্টর লাগি গলাকার সুইচ কু অন কলে গলাকার ডস্টর লাগি মোটর এবং সকরে লাগি মোটর মোটর কু অন কলে গলাকার সকরে লাগি সকরে থিবা ফ্যান আন্টি ক্লক ওয়াইজ ঘুরিবা দ্বারা সকরে থিবা এয়ার ভেন্ট দেই বায়ু প্রবাহ হেব মোটর নিম্ন অংশরে লগা যাইতিবা কপ নিকটরে বায়ুর নেগেটিভ প্রেসর সৃষ্টি হেব সকর ফ্যান আন্টি ক্লক ওয়াইজ ঘুরিবা দ্বারা সকরে থিবা এয়ার ভেন্ট দেই বায়ু প্রবাহ হেব ডস্টর নিম্ন অংশরে লাগিথিবা কপ নিকটরে বায়ুর নেগেটিভ এয়ার প্রেসর সৃষ্টি হেব ডস্টর ঝড়ুথিবা চক গুণ্ড গুড়িক সকর দ্বারা শোষিত হয়ে পাইপ মাধ্যমে আসিকি সকর ঠারে পৌঁছিকি ফিল্টর ঠারে জমা হয়েকি রহব ফিল্টর কু মঝিরে মঝিরে সফা করা সময়ের চক গুণ্ড গুড়ি বাহার করে সেথির নূতন চক তৈরি করা যাই পারিব কারণ চক্র কোনসি রাসায়নিক পরিবর্তন নাই এই টিচর ফ্রেন্ডলি স্মার্ট ডস্টর ব্যবহার কলে শ্রেণীগৃহ সফা রহিব এবং চক গুণ্ড জনিত স্বাস্থ্যগত সমস্যার রক্ষা পাই পারিব এহা স্বচ্ছ ভারত কার্যক্রমর এক পদক্ষেপ হয়ে পারিব।